ପୋଲିଓ ଟିକା ନେଇ ମୃତ୍ୟୁବରଣ କରିଥିବା ଶିଶୁ ପରିବାରକୁ କ୍ଷତିପୂରଣ ଦାବି। ଭଦ୍ରକଠାରେ ପୋଲିଓ ଟିକା ନେଇ ମୃତ୍ୟୁବରଣ କରିଥିବା ଶିଶୁର କ୍ଷତିପୂରଣ ସହିତ ସ୍ୱାସ୍ଥ୍ୟକର୍ମୀର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭଦ୍ରକ ଏସ୍ପିଙ୍କ ସମ୍ମୁଖରେ ଧାରଣା ଦିଆଯାଇଛି। ଆଶୀର୍ବାଦ ସଂଗଠନ ନେତୃତ୍ୱରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ନାଗୁଆ ଗ୍ରାମବାସୀ ଏହି ଧାରଣାରେ ସାମିଲ ହୋଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଏହି ଗ୍ରାମର ଶିଶୁପୁତ୍ରର ଦେହ ଖରାପ ଥିବା ଜାଣିବା ପରେ ମଧ୍ୟ ଶିଶୁକୁ ପୋଲିଓ ଟିକା 15 ତାରିଖ ଦିନ ଦିଆଯାଇଥିଲା। ଏହି ଟିକା ନେବା ପରେ ଶିଶୁଟି ଆହୁରି ଅସୁସ୍ଥ ହୋଇପଡ଼ିଥିଲା, ପରେ ମୃତ୍ୟୁବରଣ କରିଥିଲା। ଆଶୀର୍ବାଦ ସଂଗଠନର ଅଧ୍ୟକ୍ଷା ମଞ୍ଜୁଲତା ସ୍ୱାଇଁ ନେତୃତ୍ୱରେ ନାଗୁଆ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଶିଶୁର ମୃତ୍ୟୁ ତଦନ୍ତ ଦାବି କରି ଏସ୍ପି ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।